ଯଦି ଆପଣ କଲେଜରେ ପାଠ ପଢ଼ୁଛନ୍ତି କିମ୍ବା କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏ ଭିଡ଼ିଓଟି ଆପଣଙ୍କ ପାଇଁ। କାରଣ କଲେଜ ଟାଇମ୍ରେ ଆଉ ପ୍ରିପାରେସନ୍ ଟାଇମ୍ରେ ଆମ ପାଖରେ ଲାଇଫ୍ର କିଛି କ୍ଲିୟର ଗୋଲ୍ ନଥାଏ, ଆମ ଲାଇଫ୍ର କ୍ଲିୟର ପର୍ପଜ୍ ଆମେ ଜାଣିନଥାଉ। ଆଉ ଏମିତି ବହୁତ ଲୋକ ସେଇ ସିଚୁଏସନ୍ ରହିକି ଷ୍ଟ୍ରଗଲ୍ କରନ୍ତି ଆଉ ଡିମୋଟିଭେଟେଡ୍ ଫିଲ୍ କରନ୍ତି। ଲାଇଫ୍ରେ କ୍ଲିୟର ଗୋଲ୍ କିମ୍ବା କ୍ଲିୟର ପର୍ପଜ୍ ନଥିଲେ ଆମେ କେବେ ବି ମୋଟିଭେଟ୍ ଫିଲ୍ କରିବା ନାହିଁ, ଆଉ ତାହା ଦ୍ୱାରା ଆମର ପଢ଼ା ପ୍ରତି ଧ୍ୟାନ କମିଯିବ, ଆଉ ଆମ ଡେ ଟୁ ଡେ ଲାଇଫ୍ରେ ବି ଆମର ଇଣ୍ଟରେଷ୍ଟ କମିଯିବ। ଆମେ ନିଜେ ହିଁ ସେଲ୍ଫ ଡାଉଟ୍ରେ ପଡ଼ିଯିବା ଯେ ମୁଁ ଆକ୍ଚୁଆଲି କିଛି କରିପାରିବି କି ନାହିଁ। ତ ଏପରି ଯଦି ଆପଣଙ୍କ ସହିତ ହେଉଛି, ତ ଗୋଟେ କଥା ମନେ ରଖନ୍ତୁ ଯେ କ୍ଲିୟର ଗୋଲ୍ କିମ୍ବା କ୍ଲିୟର ପର୍ପଜ୍ ରହିବାଟା ସବୁବେଳେ ଇମ୍ପୋର୍ଟାଣ୍ଟ ନୁହେଁ। ଆମେ ନିଜ ଦିନକୁ, ନିଜର ହ୍ୟାବିଟ୍ସକୁ ବେଟର୍ କରିକି ଗୋଟେ ଭଲ ଲୋକ ଆଉ ଅଲ୍ଟିମେଟଲି ନିଜ ଲାଇଫ୍ରେ କିଛି ନା କିଛି ଆଚିଭ୍ କରିପାରିବା। ତ ସଲ୍ୟୁସନ୍ ହେଉଛି, ଯଦି ଆପଣଙ୍କ ପାଖରେ କିଛି କ୍ଲିୟର ଗୋଲ୍ କିମ୍ବା କ୍ଲିୟର ପର୍ପଜ୍ ନାହିଁ, ଫାର୍ଷ୍ଟ ଅଫ୍ ଅଲ୍ ଆକ୍ସେପ୍ଟ କରନ୍ତୁ ଯେ ଏବେ ବର୍ତ୍ତମାନ ମୋ ମାଇଣ୍ଡରେ କ୍ଲାରିଟି ନାହିଁ, କିନ୍ତୁ ମୁଁ ଗୋଟେ ଜିନିଷ କରିପାରିବି ଯେ ମୋର ହ୍ୟାବିଟ୍ସକୁ ମୁଁ ବେଟର୍ ଆଉ ବେଟର୍ କରିପାରିବି। ଯଦି ଆପଣ ଲାଇଫ୍ରେ ଭଲ ହ୍ୟାବିଟ୍ସ ମାନଙ୍କୁ ଇମ୍ପ୍ଲିମେଣ୍ଟ କରିପାରିବେ, ଯେମିତି ସକାଳୁ ଉଠିବା, ରନିଂ କରିବା କିମ୍ବା ଜିମ୍ ଯିବା, ଆଉ ଲାଇବ୍ରେରୀ ଯିବା, ଆଉ ଦିନରେ 2ରୁ 3 ଘଣ୍ଟା ନିଜର ସେଲ୍ଫ ଷ୍ଟଡି କରିବା, ତ ଏପରି ବହୁତଟେ ଭଲ ହ୍ୟାବିଟ୍ ମାନଙ୍କୁ ନିଜ ଲାଇଫ୍ରେ ଗୋଟେ ଗୋଟେ କରି ଆଡ଼୍ କର। କାରଣ ଏହି ଭଲ ହ୍ୟାବିଟ୍ ଗୁଡ଼ିକ କେବେ କମ୍ପାଉଣ୍ଡ ହେଇଯିବ ଆଉ କେତେବେଳେ ଏସବୁ ହ୍ୟାବିଟ୍ସ ମିଶିକରି ଆପଣଙ୍କୁ ଗୋଟେ ବେଟର୍ ପର୍ସନ୍ ବନେଇବ, ଆପଣ ବି ଜାଣିପାରିବେ ନାହିଁ। ହ୍ୟାବିଟ୍ସ ଆମ ଲାଇଫ୍ର ସବୁଠୁ ବଡ଼ ଜିନିଷ, ଯାହାକି ଆମର ଅଜାଣତରେ ବି ଆମ ଦ୍ୱାରା ବହୁତ ଜିନିଷ କରେଇଦିଏ। ମୁଁ ବି ଯେତେବେଳେ କଲେଜ ଟାଇମ୍ରେ ଥିଲି, ମୋର ବି କିଛି କ୍ଲାରିଟି ନଥିଲା, ମୁଁ କ'ଣ କରିବି କ'ଣ ନାହିଁ। କିନ୍ତୁ ମୁଁ ବିଲିଭ୍ କରୁଥିଲି, ମୁଁ ଟିକେ ଟିକେ କରି ନିଜକୁ ଇମ୍ପ୍ରୁଭ୍ କରିବି, ତ ମୁଁ ଅଲ୍ଟିମେଟଲି ଗୋଟେ ବେଟର୍ ପର୍ସନ୍ ଆଉ ଗୋଟେ ନଲେଜେବଲ୍ ପର୍ସନ୍ ଆଉ ଲାଇଫ୍ରେ ଆଗକୁ ବଢ଼ିପାରିବି। ତ ସେହିପରି ଭାବରେ ମୁଁ ନିଜ ଲାଇଫ୍ରେ ସବୁ ଗୁଡ୍ ହ୍ୟାବିଟ୍ ମାନଙ୍କୁ ଇମ୍ପ୍ଲିମେଣ୍ଟ କରି କରି ଗଲି। ଆଜି ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କ୍ଲିୟର କରିକି 4 ବର୍ଷ ହେଲାଣି, ଆଉ ମୁଁ ଗୋଟେ ୱେଲ୍ ସେଟଲ୍ଡ ଲାଇଫ୍କୁ ଏନ୍ଜୟ କରୁଛି। ମୁଁ ମଧ୍ୟ ଆପଣମାନଙ୍କ ଭିତରୁ ହିଁ ଜଣେ, ଯିଏକି କନଫ୍ୟୁଜ୍ ଥିଲା କ'ଣ କରିବି ଲାଇଫ୍ରେ, କିନ୍ତୁ ଆଚିଭ୍ କରିପାରିଲା। ତ ଆପଣ ବି ଆଚିଭ୍ କରିପାରିବେ। ଧନ୍ୟବାଦ, ପୁଣି ଦେଖା ହେବ।